ना खाया तो आज जमिला हाँ माँ वाले छिड़ा आई चंदी एड़ा सुंदर पिठा पड़ा कर चंदी मुंह में तो खाई भी नहीं ना ना तमें न खा मैं खाई भी ना न खा मैं कोई चुपरा खाई भी ना न खा बाकी कोई चीज तो मुंह दिया खराब है तमें न खा मैं खाई भी नहीं खाली उड़ा थुआ आई चला भी माँ वाले छिड़ा आई चंदी पदे तो खाई भी ना पदे तो कथा आई गया हाउ पिठा को माँ कर चंदी मुंह कर जी ना कौन असीमा कौन असीमा कौन दास नहीं पोती बाप घर कौटी कलकत्ता ননা কলিকতিয়া বহু কলকতি বহু আউ ভারি কুটুকম কটকণা সিয়াড়ু শিখিকি আইথব আউ ননা মালো বঙ্গালী ঘরর ঝিও আগে বঙ্গবাসিনী আম পড়িশা রাইজর ঝিও বড়িয়া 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 কলকতা কালী মন্দির কেই থর যাইছো চারি পাঁচ থর গলি আচ্ছা মা এ কি কি পিঠা তৈরি হইছে কে কাকরা পিঠা হইছে কেমিতি তৈরি করছো পিঠা কো তাকো পানি দিলি তাদের নুন চিনি পইলা আচ্ছা তারপরে দেগিরি অটা দেগিরি জন্তা হলা এইটি আউ জনে মা আছন্তি কথা বা মা না কোন টুনিয়ালাপতি কত বর্ষ হলানি বৈবাহিক জীবন 53 বর্ষ স্বামী গো না কোন বেণুধরপতি বেণুধরপতি সেই যে মহাত্মা বেণু ভাই ভারি জ্ঞানী হ্যাঁ গাঁ বিষয়ে কইলে হ্যাঁ হ্যাঁ আউ হাসি কি কইলে মো বুড়ি টিকে মো উপরে গে দেখে দেও গে দেখে দেও এ সেই মা ହଁ ମେ ମା ଭଲ ନୁହଁ ତାଙ୍କ ଉପରେ କାହିଁକି ଯେତେ ଯାଉଛ କାହିଁକି ମା ଗେଜେ ଗେଜେ ତାଙ୍କ ଉପରେ ହେଇଛି ଏତେ ବୟସରେ ହଟିକିରି ପଇସା ରୋଜଗାର କଲେ ପିଲା ଛୁଆଙ୍କୁ ମଣିଷ କଲେ ତାପରେ ତମେ କେମିତି ଟିକେ ସୁଖ କରିବେନି କୁଆଡୁ ସେ ଆଉ କିଛି ଆଉ ରାଗିବନି ଢକ ଢମାଳି ଢକ ଢମାଳି ଏ ଗାଈ ଦିଅ ଢକ ଢମାଳି କହିଲ ଅଖଜ ଘୁରୁଥିଲେ ଚକ ଘୁରୁଥାଇ ଘୁରି ପଡ଼ୁଥାଇ ପହି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଆଉ ଗୋଟା ଛଅଟା ଆଣିବ ଚିକଣ ଆଣିବ ଲମ୍ବାରୁ ଆଣିବ ଦିଟା ବାଳ ଲଗା ଘୋଡ଼ା ଛଅଟା ଆଣିବ ଢପ ଢପିଆ ଦିଟା ମାନେ କଣ ବୁଝିପାରିଲୁ ମାନେ ହଉଛି ରଜ ସଉଦା କରିବାକୁ ଯାଉଛନ୍ତି ଛଅଟା ଚିକଣ ତେଲ ହଳଦୀ ଲମ୍ବାରୁ ଦିଟା ମାନେ ଦୋଳି ଦୌଡ଼ି ଦୋଳି ଦୌଡ଼ି ଦିଟା କିଣା ହେଇଯାଇ ବାଳ ଲଗା ଘୋଡ଼ା ଛଅଟା ଧନ୍ୟ ଓଡ଼ିଶାର ଲୋକ କଥା ମା ଆଉ ଜାଣିଛ କହିଲେ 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 ଜାଣିଛ ଆଉ ରହିଲ କାଇଁ ଚୋରକୁ ଅଡୁଆ ଚାନ୍ଦିନୀ ରାତି ଦାରିକି ଅଡୁଆ ପୁଅ ମାଳିକି ଅଡୁଆ ଛେଳି ବଳଦ ଦୁଃଖିକି ଅଡୁଆ ଝିଅ ବଢିଆ କଥା ଆଉ ଘର ଜିଲ୍ଲା ବାଘ ନ ଖାଏ ଛାଗ ରାଗରେ ହେଉଛି ଝୁଣି ଘର ଜିଲ୍ଲା ମେଘ ବରସେ ନାହିଁ ଶାଗକୁ ନଣ୍ଡେ ପାଇଁ ମା ମୋର ନା କଣ ଏ ମନୋଜାପତି ଆଚ୍ଛା କଣ କଣ ଲେଖାଲେଖି କରିଛ ଗୀତ ଫିତ ଆପଣ ମାନଙ୍କ ପାଇଁ ପଦେ ଲେଖିଛି ଚରଣ ଶରଣ ତୁମ ଅପେକ୍ଷାରେ ଥିଲେ ହରିପୁର ବାସୀ ଚକୁଳିଆ ପଣ୍ଡା ଗୀତ ଶୁଣିବାକୁ ଇଚ୍ଛା କରିଥିଲେ ମିଶି ଗାଁ ଠାକୁରାଣୀ ମନ୍ଦିରରେ ବସି କଲେ ଦିନବାର ଧାର୍ଯ୍ୟ ଆଜ୍ଞା ପ୍ରଭାତଙ୍କୁ ଡାକି କହିଲେ ସାର୍ ଆମକୁ କର ସାହାଯ୍ୟ ଆଜିର ଦିନଟି ଆପଣଙ୍କ ସ୍ମୃତି କେବେ ଭୁଲି ହେବ ନାହିଁ ମୋ ଗାଁର ଛବି ଟିଭି ପରଦାରେ ଝଲସି ଉଠିବା ପାଇଁ ଜଗତର ନାଥ ଜଗତନାଥଙ୍କୁ ଏତିକି ମାଗୁଣୀ ମୋର ଚରଣ ଶରଣ ତୁମ ଚଲା ପଥେ ବର୍ଷା ହେଉ କୁସୁମର ଆମେ ବି ଚରଣ ଶରଣ ଦି ଜଣ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣ ମାନେ ମା ମାନେ ସମସ୍ତେ ଯଶସ୍ୱିନୀ ହୁଅନ୍ତୁ ପରିବାର ସମସ୍ତେ ସୁଖୀ ହୁଅନ୍ତୁ ଦୀର୍ଘାୟୁ ହୁଅନ୍ତୁ କୋଟି ଓଡ଼ିଆ ମୌଡ଼ମଣି ମହାପ୍ରଭୁ ଜଗନ୍ନାଥ ମୋ ସବୁ ମା ଆଉ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ନନା ଡେରି କରିବାନି ତିନିଟା ଗୁଆ ବଢେଇବା ସବୁ ମାଙ୍କୁ ଗୁଆ ଦେଲୁ ଦି ନନାଙ୍କର ସମୟ ବିଦାୟ ନବାର ନନା ଚାଲ ଯିବା ନନା ଆମେ ଖାଇବାନି ଯେ ଖାଲି ନା ଦେଖିବା କେମିତିଆ କଣ ହେଇଛି ଇଏ କୁଆଡେ ପିଠା ଦେଖିବା ଲୋକ ଓ ନନା ହଁ ଯାଉ ଓ ନନା ହଁ ଭାଜି ଭାଜି ଇଏ ତମ୍ବା ଦେଖିବ ବୋଲି କହୁଛ ଦେଖିବା ଖାଲି ଦେଖିବା କଥା ଆଖିରେ ଦେଖିବ ଘରେ ଗଲେ ପାଟିରେ ଦେଖିବ ଆହା ଶନିବାରେ ଖାଇଥିଲି ତେନ୍ତୁଲି ଡହଣା ଆମ୍ବିଳା ଖାନି ନନା ହବୁ ବାଟ ମଣା ଆହା ତେନ୍ତୁଳି ଡହଣା ଖାଇ ପେଟ ଗୋଳ ମାଳ ମରିବୁ ରେ ନନା ତୋର ପୁରୀ ଯିବ କାଳ ତୋର ପୁରୀ ଯିବ କାଳ ପେଟରେ କଣ ନ ପୋଷୁଛି ନନା ତେମେ ମରୁ ନା ହଉ ମୁଁ ମଲେ ମରିବି ତମେ କୋଉ ବଞ୍ଚିବ ତମ ଭାଇ ଆଳି ମରୁ ନାହାନ୍ତି ମରନ୍ତୁ ଦୁନିଆରେ ତମ ଗାଁ ବାଲା ମରୁ ନାହାନ୍ତି
କଣ ମୁଁ ଖାଲି ତମ ମରିବା କଥା କହିଲି ଯେ ମୋ ଗାଁ ବାଲାଙ୍କୁ ମାରିଲଣି ଇନାସି ବିନାସି ମରୁନାହାନ୍ତି ଅତି ଓଟା ଇଏ ଲୋକ ଆ ସାଙ୍ଗରେ କଣ କଥାବାର୍ତ୍ତା ଦେଇ ପିଣ୍ଡି ମରୁନାହାନ୍ତି ଭଦ୍ର ଲୋକ ଆଗରେ ଧରିବି ଯାଇଥିଲି ଫୁଲ କଣ ଆମେ ମଜାରେ ଦେଉଥିଲୁ ଆଜ୍ଞା ନା ଗାମୁଛାରେ ଆଇଲା ଆ ହା ହା ଆମେ ମଜାରେ ହଉଥିଲୁ ତୋ କୋଶିଆ ଗାମୁଛା ଆଇଲା ନା ଆଉ କଣ ଆଇଲାଇ ଯନ୍ତ୍ର ପଟା ଆଇ ହେଇ ବଢିଆ ଯନ୍ତ୍ରଟା ମୁଁ ପାଇଛି ଆମ ଡାଇରେକ୍ଟର ବାବୁ ଯୋଉ ପ୍ରାର୍ଥନା ଚ୍ୟାନେଲ କଥା କହୁଛନ୍ତି ଭଦେବ ମଣିମା ଅସୁର କୁଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ ସାରଙ୍କ ପାଇଁ ବି ଯନ୍ତ୍ର ଅଛି ସାର ନିଅନ୍ତିନି କିଛି ସାର ଦେଇଦିଅନ୍ତି ଆମ ସାର ସବୁ ଦେଇଦିଅନ୍ତି ସାର ସେ ଗଲା ବେଳକୁ ଦେଇ ଦେଉନାହାନ୍ତି ହଉ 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 ସାର ଦେଇଦେଲି ଫୁଲ ବି ଦେଇଦେଲି ହଁ ଫୁଲ ଦିଅ ନାଇଁ ମୋ ସାର କ'ଣ ନିଅନ୍ତି ସାର ସାରଙ୍କ ବଡ଼ ଲୋକିଆ କଥା ଆଉ ଆମେ ଗରିବ ଲୋକ ଆମେ ସାର କ'ଣ ନେବେ ଆମେ ନେଇଯିବା ହଁ ଦେ ଚାଲ ଆଉ ଟିକେ ପଦେ ତ କଥା ହବା ଭାଇ କଥା ହବା ଭାଇନାଙ୍କ ସାଙ୍ଗେ ହଁ ହଁ ନନା ହଁ ହଁ ଜିନିଷ ପାଇଲେ ଯାହା ଏ ଅଉଲ ନମଳ ଜିନିଷ ହଁ ଭାଇ ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ ଅଭଞ୍ଜନ ପତି ବୟସ କେତେ ହେଲାଣି ବୟସ 49 ବର୍ଷ କଣ କରନ୍ତି ଶିକ୍ଷକତା କରେ କର୍ମକାଣ୍ଡ କରେ ଜ୍ୟୋତିର୍ବିଦ୍ୟ କାମ କରେ ଏତେ ଜାଣିଛନ୍ତି ଜ୍ୟୋତିର୍ବିଦ୍ ଅପବାଦ ଅଛି ନିନ୍ଦା ଅଛି ଶତ୍ରୁକାରକ ଅଛି କୁମ୍ଭରାଶିରେ ବହୁତ ଭଲ ଅଛି ବାଟକୁ କେମିତି ଆସିଲେ ଶିକ୍ଷକତା ପ୍ରଥମ ଥିଲା ଶିକ୍ଷକତାରେ ମୋ 4 ଏମ୍ ଏ ଏମ୍ ଇନ୍ ସାଂସ୍କ୍ରିଟ ଏମ୍ ଇନ୍ ଆଷ୍ଟ୍ରୋଲୋଜିଷ୍ଟ ଏମ୍ ଇନ୍ ଏଜୁକେସନ୍ ଏମ୍ ଇନ୍ ଓଡ଼ିଆ ସି ଟି କରିଛି ବି ଡି କରିଛି ଏମ୍ ଫିଲ୍ କରିଛି ଆଣେ ପି ଏଚ୍ ଡି କରିଛି ଏତେ ପାଠ ପଢିବାକୁ ନାଗିରେ ଜନ୍ମ ହେଲା ଯେଉଁ ଚାଲିଛି ପାଠ ପଢା ସରୁ ନେଇ ତ ଏବେ ନନାରେ ଆମର ମଧ୍ୟମାରେ ବନ୍ଧା ହେଲା ଡୋରି ଆଉ ମୋ କଥା ତ ନ କହିବା ଭଲ ଆଉ ହେଲାନି ପାଠ ଜାଣିଲେ ଆଜ୍ଞା ମୋ କଥା ମୁଁ କହୁଛି ପ୍ରଥମେ ଫେଲ୍ ହେଲି ହେଲା ଘରେ ଆସି କହିଲି ବାପା ଫେଲ୍ ହେଲି ନା ପୁଣି ଫର୍ମ ଫିଲ୍ଅପ୍ କରିବି ନା ହଁ ଫର୍ମ ଫିଲ୍ଅପ୍ କରିବି ଫେଲ୍ ହେଲି କମ୍ପାନୀ ମେଣ୍ଟାଲ ଫେଲ୍ ହେଲି ତାପରେ ଆଉ ଗୋଟେ କଣ ହଇ ପ୍ରକାର ଫେଲ୍ ହେଲି ନନା ପାଠ ଛାଡ଼ିଲାନି ପାଠ ମୋ ନନାକୁ ଛାଡ଼ିଦେଲା ନଡ଼ିଲି ନଡ଼ିଲି ନଡ଼ି ସିଙ୍ଗ ଠାଇ ମୁଁ ଠାଇ ଶେଷରେ ଅଖାରେ ପୁରେଇ ଗୁରେଇ ବହି ପତ୍ରକୁ ସଙ୍ଗାରେ ଥୋଇଲି ତାପରେ ତ ଝୁଲା ଧରୁଛୁ କାନ୍ଧରେ ଛତା ଆଉ ଆଚ୍ଛା ଭାଇନା ଏତେ ପାଠ ପଢିଲେ ଆଉ ଗାଁ ପାଇଁ କଣ ସାହାଯ୍ୟ କରୁଛି ଆଉ ଗାଁ ପାଇଁ ମୋର ଭାଇ ଆଶା ଅଛି ଗୋଟେ ଶୃଙ୍ଖଳାବଦ୍ଧ ଗାଁଟେ ସୃଷ୍ଟି କରିବା ଏ ଗାଁର ସଂସ୍କାର ଏ ଗାଁର ସଂସ୍କୃତି ଶିକ୍ଷା ତା ମର୍ଯ୍ୟାଦା ଏ ଉନ୍ନତର ହବ ମୋର ଆଶା ସେଇଟା ଗୋଟେ ଅଛି ଆପଣଙ୍କ ସ୍ୱପ୍ନ ପୂରଣ ହଉ ହଉ କ୍ଷେତ୍ରେ ବୈରଦସେ ପ୍ରସିଦ୍ଧ ବିରଜାଃ ଦେବୀତି ଦୈବରମତାଃ ଜୟଂ ବୈତରଣୀ ତଟାନ୍ତ ବିଳାସଃ ଦେବବରାଃ ସ୍ଥିତଂ ଧର୍ମ୍ୟଂ କର୍ମ୍ୟଂ ତନ୍ ତତ୍ର ବିରଜା କୁରୁବନ୍ଦନ ରମଙ୍ଗଳ ବିରଜାଙ୍କର ସ୍ତୁତି ଗାଇଲେ ଭାଇନା ଆହା ଭାରି ମଧୁର ହଁ ଆଜ୍ଞା ଆପଣ ଏତେ ପାଠ ପଢ଼ିଛନ୍ତି ଏଣେ ଗାଁ ପାଇଁ ଏତେ କଥା ଭାବିଛନ୍ତି ତେଣେ ଜ୍ୟୋତିର୍ଶାସ୍ତ୍ରବିତ୍ କର୍ମକାଣ୍ଡ ବିଶାରଦ ଏଣେ ଶିକ୍ଷକ ଆପଣଙ୍କର ଜୟ ହେଉ ଆଜ୍ଞା ହଁ ହଉ ହଉ ଆଜ୍ଞା ସାର୍ ଇଏ ଗୁଆକୁ ସାଇତି ରଖିବେ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ ଆଉ ବରେଣ୍ୟ ସଦସ୍ୟ ଆହା ଯୋଡ଼ି ବଣି ବସି ଅଛି ସଜନା ଗଛରେ ଏ ବୁଢ଼ୀ ବସି ଅଛି ବୁଢା ସ୍କୁଟର ପଛରେ ଆହା ବିଲେଇ ଦେଖିଲେ ନନା ପାଦେ ଯିବୁ ନାହିଁ ପାଦେ ଯଦି ଯିବୁ ନନା ବେଳ ଭଲ ନାହିଁ ନନା ବେଳ ଭଲ ନାହିଁ ଆଣ ଆଣ ମା ମାନେ ନନା ଆସିଗଲା ଦାନ ଏଇ ମା ପଇସା ଦେଇଛି ଆଉ ଝିଅ ଏପଟେ ସର୍ବତ ଆଣିକି ଆଇଛି ହଁ ତମେ ପିଅ ନନା ମୁଁ ପିଇବିନି କାହିଁ ନା ଟିକେ ପିଇ ଦିଅ ନା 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 ଜୟ ଜଗନ୍ନାଥ ଜଗତ ଠାକୁର ଓଡ଼ିଶା ବଡ଼ ଠାକୁର ସାଧୁ ଜନେ ଓଡ଼ିଶା ବଡ଼ ଠାକୁର ନୀଳ କନ୍ଦରରେ ବିଜେ କରିଅଛ ପ୍ରଭୁ ନୀଳାଦ୍ରି କନ୍ଦର ପ୍ରଭୁ ନୀଳାଦ୍ରି କନ୍ଦର ପତିତ
ପାବନ ବାନା ଉଡ଼ାଇଛ ଜଗତ ଉଦ୍ଧାର ପାଇଁ ମହାପ୍ରଭୁ ଜଗତ ଉଦ୍ଧାର ପାଇଁ ତୁମ୍ଭ ଶ୍ରୀ ଚରଣେ ଶରଣ ପ୍ରସୂଚି ଦୟାକର ଭାବ ଗାହି ଆହା ଦୟାକର ଭାବ ଗାହି ନୀଳ ଚକ୍ର ପରେ ପତିତ ପାବନ ଫର ଫର ଉଡ଼ୁ ଛଇ ମହାପ୍ରଭୁ ଫର ଫର ଉଡ଼ୁ ଛଇ ପତିତ ମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସବୁ ଦୂରଇ ଦିଅଇ ଆହା ସବୁ ଦୂରଇ ଦିଅଇ ଭାଇ ରହିଯାଉ ଟିକେ ଭାଇ ମୋର ନାଁ କ'ଣ ଅନିରୁଦ୍ଧ ଦାସ ବୟସ କେତେ ହେଲାଣି ବୟସ ଆଜ୍ଞା 35 ବର୍ଷ କୁଣ୍ଡଳ କବଚ କୁଣ୍ଡଳ କର୍ଣ୍ଣ କୁଣ୍ଡଳ କେମିତି ମାନୁଛି ଦେଖିଲ କାନ ଫୋଡେଇକି ନାଇଛ ନା ଝୁଲେଇଛ ନାଇଁ ଆଜ୍ଞା କାନରେ ତ ମାଢି ବେଶୀ ନାହିଁ ମୁଁ ଖାଲି ଝୁଲେଇ ଦେଇଛି ଆଉ ଚୁଟି ଚୁଟି କେରାଇ ପାଇଛ ଅଭୁଲ ନମ୍ବର ଚୁଟି କେଶ ଯେମିତି ସୁନ୍ଦର ଶବ୍ଦ ବିନ୍ୟାସ ବି ସୁନ୍ଦର ଆଉ ଆପଣଙ୍କ ସ୍ୱରରୁ ଯୋଉ ଦିବ୍ୟ ସଙ୍ଗୀତ ଟିକେ ଦାସକାଟିଆ ସଙ୍ଗୀତ ଝରେଇ ଦେଲେ ବଢିଆ ଲାଗୁ ମଧୁର ଭାଇ ଏମିତି ହାତ ଫାତ ଟିକେ ଦେହରେ ମାରି ଥଟା ମଜା କରୁ ଅନ୍ୟ ଉଠରେ ଟିକେ ହସ ଫୁଟେଇବା ପାଇଁ ଆଉ କିଛି ଉଦ୍ଦେଶ୍ୟ ନାହିଁ ଦାସକାଠିଆକୁ ଆସିଲେ କେମିତି ଦାସକାଠିଆକୁ ଆଜ୍ଞା ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲି ବୈଦ୍ୟନାଥ ଶର୍ମାଙ୍କର ଦାସକାଠିଆ ଗୀତ ମୁଁ ଶୁଣିଥିଲି ଏବଂ ତାଙ୍କର ସ୍ୱରକୁ ରେଡିଓରେ ଶୁଣିଥିଲି ତାଙ୍କ ସ୍ୱରକୁ ଅନୁକରଣ କରି ମୁଁ ଚେଷ୍ଟା କଲି ଏ ଦାସକାଠିଆ କେମିତି ମୁଁ ନିଜେ ଶିଖିବି ସଙ୍ଗୀତ ଭାଇ ତ ଏବେ ପାଖରେ ନାହିଁ ଚାରି ଖଣ୍ଡ କାଠି ବଜେଇବା କଥା ଆଜ୍ଞା ସେ ପିଲାଟି ତାର ଅସୁବିଧା ପଡିଛି ଟିକେ ପଳେଇ ଯାଇଛି ବେଗ ପତ୍ରରେ ସବୁ କିଛି ଯନ୍ତ୍ରପାତି ପଳେଇଛି ଜାନକୀ ଦାସ ଆଉ ପିଲା ଛୁଆ ପୁଅଟିଏ ଝିଅ ଗୋଟିଏ ପରିବାର ସୁଖରେ ଚଳିଯାଉଛି ହଁ ଆଜ୍ଞା ଈଶ୍ୱରଙ୍କ କୃପାରେ ସୁଖରେ ଚଳୁଛୁ କୁଆଡେ କୁଆଡେ କୋଉ କୋଉ ମଉଦା ସବୁ ଯାଇଛ ପ୍ରାୟ 30 ଜିଲ୍ଲା ଭିତରୁ 25 ଜିଲ୍ଲାକୁ ଯାଇଛି ସାର୍ଟିଫିକେଟ ପୁରସ୍କାର କ'ଣ ଆଜ୍ଞା ସାର୍ଟିଫିକେଟ ସବୁ ମାନପତ୍ର ସବୁ ପାଇଛି ଭାଇଲୋ ମାସକୁ କେତୋଟି ଦାସକାଠିଆ କରିବାକୁ ପଡୁଛି ଅତି କମରେ 15 ପ୍ରୋଗ୍ରାମ କରିବାକୁ ଭାଇ ମୋର ବଢିଆ କଳାକାର ବଢିଆ ବଢିଆ ମହାପ୍ରଭୁ ଜଗନ୍ନାଥ କରନ୍ତୁ ଏମିତି ଆପଣଙ୍କ ଘରଣୀଙ୍କ ସିନ୍ଦୁକ ଭରୁଥାଉ ଆପଣଙ୍କ କଳା ପୁରା ହେଇଥାଉ ଆଉ ଡେରି କରନି ନନା ସମ୍ପର୍କର ଗୁଆ ବଢେଇ ଦିଅ ଦାସକାଠିଆ ଭାଇ ଆଜ୍ଞା ଏ ଗୁଆକୁ ସାଇତି ରଖିବ ଥାନରେ ଖାଇବନି ଆପଣ ହେଲେ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ ଆସିଲୁ ନନା ଆଉ ଡେରି କରିବାନି ସେପଟେ ମା ମାନେ ଅପେକ୍ଷା କରିଛନ୍ତି ଦାନ ଦେବେ ମା ମାନଙ୍କର କୋଟି ପରମୟ ହଉ ନନା ନନାକୁ ଦିଅ ନନାକୁ ହଁ ମା ବିରଜା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ମା ସାରଳା ଲୋ ସମସ୍ତଙ୍କୁ ଚାହିଁଥା ଲୋ ମା ନନା ଆଉ ଡେରି କରିବାନି ଝଟ ଯିବା ଏ ମା ଟମାଟୋ ଆଣିକି ଆସିଛି ଟମାଟୋ ଜମା ନଥିଲା ଘରେ ମା ମାନେ ଝଟ ଦିଅ ଝଟ ମନ୍ଦି ଆଳୁ କିଲେ ଖଣ୍ଡେ ଆଣିଛି ଆଉ ହଁ ନନା ହଁ ଏପଟେ ସଞ୍ଜନ ହିଁ ଆସିଲାଣି ଆକାଶ ନୀଳାଭ ହଁ ହଁ ତେଣେ ଲୋକ ବି ଛାଡ଼ିବାକୁ ନାରାଜ ପୁଣି ଆମେ ପହଞ୍ଚିଛେ ସେଇ ଜାଗାରେ ଏଇଠୁ ହାତ ଟିକେ ଆଗ ମୁଣ୍ଡିଆ ମାର ନନା ଇଏ ହଉଛି ସେଇ ଜାଗା ଯୋଉ ପ୍ରଭୁଙ୍କ ଅପାର କରୁଣାରୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାଷ୍ଟା ହେଇଗଲେ ଲେଖକ ସୃଜନ ଜଗତର ମହାରାଜା ପାଲା ସାହିତ୍ୟ କହିଲେ ପରମ୍ପରା କହିଲେ ଅଭିମନ୍ୟୁ ସାମନ୍ତ ସିଂହାର ଏଠିକାର ଇତିହାସ କହେ କବି କାଳେ ଏଇଟି ଅନ୍ତିମ ଲଗ୍ନରେ ଦେହ ତ୍ୟାଗ କଲେ ଏଇ ପ୍ରଭୁଙ୍କ ଚରଣ ଅରବିନ୍ଦ ଆମର ସୌଭାଗ୍ୟ ଆମେ ଆସି ସେଇଠି ପହଞ୍ଚିଲେ ନନା ଏ ମାଟିକି ବି ଗୋଟିଏ ଦଣ୍ଡବତ କରିବା ଆହା ଏଇଠି ଜଣେ ପାଲା ଗାୟକ ଭାଇ ଆଉ ତାଙ୍କ ପାଳିଆ ଭାଇ ଆମର ଠିଆ ହେଇ ଦି ଜଣଙ୍କୁ ଓଳିକି ଆଜ୍ଞା ଗାୟକ ଭାଇ ନା କ'ଣ ପଲ୍ଲବ ଚରଣ ସ୍ୱାଇଁ ଠାଣି ଦେଖୁଛ ମାଣି ଦେଖୁ ତାହାଣୀ ଦେଖୁ ଆଜ୍ଞା ଅଭିମନ୍ୟୁ ମାଟିର ପୁଅ ଆଜ୍ଞା ପୁଣି ପାଲା ଗାୟକ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାରକୁ ଛାଡି ଓଡ଼ିଶା ପାଲା ସାହିତ୍ୟର ନା ଅଛି ପରିଚୟ ନା ଅଛି ପରିଚିତ ଏଣୁ ଅଭିମନ୍ୟୁଙ୍କ ରଚନାକୁ ନେଇ ଆପଣ ପାଲା ପରିବେଷଣ କରିବେ ଅଭିମନ୍ୟୁଙ୍କର ଦେହ ତ୍ୟାଗର ଭୂମିରେ କରନ୍ତୁ ଜୟ କୃଷ୍ଣ କମଳ ନୟନ ଜୟ କୃଷ୍ଣ କମଳ ନୟନ କଳିନ୍ଦ ଜାତ ରଞ୍ଜନ ପ୍ରଭୁ କାଳିଆ ଦର୍ପ ଗଞ୍ଜନ କୃଷ୍ଣ କମଳ ନୟନ କୃଷ୍ଣ
କମଳ ନୟନ ଜୟ କୃଷ୍ଣ କମଳ ନୟନ ନୈର୍ଦ୍ଧ ଯମୁନା କାନ୍ତି ଯଶୋଦା ନେତ୍ର ସମ୍ପତି ଗୋସ୍ପଦ ରେଣୁ କଳା ଭୋଳା ତନୁ ଦିଶୁ ଥାଇ କେଡ଼େ ଶୋଭନ ଜୟ କୃଷ୍ଣ କମଳ ନୟନ ଜୟ କୃଷ୍ଣ କମଳ ନୟନ ବାସ ଆଉ ଦୁଇ ପଦ କଥା ହେଇଯିବା ଘରେ କିଏ କିଏ ରହନ୍ତି ମୋର ପୁଅ ମୋ ସ୍ତ୍ରୀ ଆମର ଝିଅ ଏ ପରିବାର ସମାଜ ରୁହ ଆଚ୍ଛା ଆଉ କ'ଣ ପାଲା ସହିତ ଆଉ କ'ଣ କର ଆଉ କ'ଣ କରିବି ଆଜ୍ଞା ଚାଷବାସ ଚାଷ ଅଛି ହଁ କିନ୍ତୁ ଭାଇ ଅଛନ୍ତି ପୁଅ ଅଛି ଆମେ ସବୁ ମୁଲିଆ ମଜୁରିଆ ଖଟନ୍ତି ଆପଣ ଯାଆନ୍ତିନି ଚାଷ ଜମିକି ମାସକୁ କେତେଟା ପାଲା ପାଆନ୍ତି ଆଜ୍ଞା ମାସକୁ ସେମିତି କହିବାକୁ ଗଲେ କେତେବେଳେ ପାଞ୍ଚଟା ହୁଏ କେତେବେଳେ ଦଶଟା ହୁଏ ଯାହା ଈଶ୍ୱର ଦିଅନ୍ତି ସେଇଥିରେ ଚାଲେ ଫସଲ କଥାକୁ ଏ ଯାଏ ଆସିପାରିଲୁନି ଅଭିମନ୍ୟୁ ମାଟିର ଦାୟଦ ଅଭିମନ୍ୟୁଙ୍କ ସହିତ ଏ କ୍ଷେତ୍ରର ସମ୍ପର୍କ କ'ଣ ଆମକୁ ବୁଝାନ୍ତୁ ଏ କ୍ଷେତ୍ରଟି ହଉଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଆଚ୍ଛା ରାସସ୍ଥଳୀ ବୈକୁଣ୍ଠପତି ଭଗବାନ କୃଷ୍ଣଙ୍କୁ ସେ ଭାରି ଭଲ ପାଆନ୍ତି ତେଣୁ ବିଶ୍ୱପିତା ବୈକୁଣ୍ଠପତି ଭଗବାନ କୃଷ୍ଣ ପରମା ସୁନ୍ଦରୀ ରାଧା ଅଷ୍ଟପାଟ ସଖୀଙ୍କୁ ନେଇ ଯେଉଁ ନିକୁଞ୍ଜକାଣ୍ଡନରେ ହ୍ରାସ କରିଥିଲେ ଆଜି ଆପଣମାନେ ଯେଉଁଠି ପ୍ରବେଶ କରିଛନ୍ତି ସେ ହଉଛି ବିଶ୍ୱପିତା ବୈକୁଣ୍ଠପତି ଆପଣଙ୍କ ସହିତ ମିଶିଲୁ ଆଜ୍ଞା ଆପଣ ଅଭିମନ୍ୟୁଙ୍କ ମାଟିର ଅନନ୍ୟ ଦାୟାଦ ଆଜ୍ଞା ଦିନ ନା ଆପଣଙ୍କୁ ଦବାକୁ ଆମ ପାଖରେ କିଛି ନାହିଁ ଆଜ୍ଞା ଆମ ସ୍ନେହ ଆଉ ସମ୍ପର୍କର ଇଏ ହଉଛି ସନ୍ତ କଟାଏ ଇଏ ଗୁଆଟି ଆପଣଙ୍କ ହାତରେ ବଢେଇଲୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ପାଲା ଗାୟକ ସଦସ୍ୟ ବାସ ହଉ ସେପଟେ ଆଉ ଜଣେ ପାଳିଆ ଭାଇ ଅଛନ୍ତି ତାଙ୍କ ସହିତ କଥା ହେବା ଭାଇ ମୋର ନାଁ କଣ ଦଳବନ୍ଦପତି କେତେ ବର୍ଷ ଧରି ଇଏ ପରମ୍ପରା ସହିତ ଯୋଡି ହେଲେଣି ପ୍ରାୟ 40 ବର୍ଷ ଦିନକୁ କେତେ ଖଣ୍ଡ ପାନ ଖାଆନ୍ତି 40-50 ଖାଉଥିଲି ବର୍ତ୍ତମାନ କମ ମାତ୍ର 40-50 ଖାଉଥିଲେ ଘରେ କେହି କିଛି କହନ୍ତି 50 ଖାଇଲେନି ଏକାଥରେ ସେଞ୍ଚୁରି ମାରିଦେଇଥାନ୍ତେ ଏତେ ସବୁ ଲେଖା ଏତେ ସବୁ ଚମ୍ପୁ ଛାନ୍ଦ କେମିତି ତାକୁ ହଁ ମନେ ରଖ ସେ ଅଟୋମେଟିକ ଘୋଷିଲା ଠାରୁ ରହିଯାଏ ଆଉ ପିଲା ପିଲାଦିନେ ଘୋଷି ଘୋଷି ଆଜି ଯାକେ ଆସି ପିଲାଦିନେ ସବୁ ଅଭିମନ୍ୟୁ ସାହିତ୍ୟ ପଢିଛନ୍ତି ସେଇଥିରେ ବଡ଼ ହେଇଛନ୍ତି ଏ ପାଲା ଲାଇନକୁ କେମିତି ଆସିଲେ କୋଲକାତାରେ ରହିଥିଲି ଆଚ୍ଛା ସେଇଠି ଜଣେ ପାଲା ଗାୟକ ଆସିଥିଲେ ପାଲା ଗାୟକ ଆଚ୍ଛା ତାଙ୍କ ସହିତ ରହିଗଲି ଆଚ୍ଛା ସେ ଗାୟକଙ୍କର ଘର କଳାପଥର ପୁରୀ ଜିଲ୍ଲା ଆଜ୍ଞା ଆଜ୍ଞା ଆଚ୍ଛା ନୀଳମଣି ଜେନା ଆଚ୍ଛା ତାଙ୍କ ପାଖରେ ଫାଷ୍ଟ ତାପରଠୁ ଗାଇ ଚାଲିଛନ୍ତି ତାପରେ ଆସିଲି ଗୋପାଳପୁର ଆଚ୍ଛା ସୁରେନ୍ଦ୍ର ପାଢ଼ୀ ଆଚ୍ଛା ତାଙ୍କ ସହିତ ପାଲା କିଛି ଦିନ ଗାଇଲି ଆଚ୍ଛା ତାପରେ ରହିଲି ବିଦେଶରେ ଆମ ଯେ ଛାଡ଼ିଦେଲି ପାଲା ଆଚ୍ଛା ତାପରେ ଘରକୁ ଆସି ରହିଲା ପରେ ଆପଣଙ୍କ ସହିତ ମିଶିଲୁ କଥା ହେଲୁ ଭାରି ବଢିଆ ଲାଗିଲା ଥଟା ପରିହାସରେ ଆପଣଙ୍କୁ ପାନ ଖିଆ କଥା ଏଇଥିପାଇଁ କହିଲୁ ଆପଣ ପାନ ଛାଡନ୍ତୁ ନିରୋଗ ଆଉ ସୁସ୍ଥ ରୁହନ୍ତୁ ନନା ଆଉ ଡେରି କରିବାନି ଆଉ ଗୁଆ ଦି ଜଣଙ୍କୁ ଦେଇଛେ ନନା ନାଇଁ ମୁଁ ଧରିଛି ଦେଇଦିଅ ଆଉ ଗୋଟାଏ ଗୁଆ ଦେଇଦିଅ ଆମ ପାଳିଆ ଭାଇ ହଉ ଭାଇ ଏ ଗୁଆକୁ ସାଇତି ରଖିବ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ପାଲା ଗାୟକ ପାଳିଆ ସଦସ୍ୟ ହେଲ ହଉ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ନା କଣ ଟିକେ ଆଗ କୁହନ୍ତୁ ମୋ ନାଁ ଦୀନବନ୍ଧୁ ଦାସ ବୟସ କେତେ ହେଲାଣି 15 ବର୍ଷ ଧରି ଲଗାତାର ଆପଣ ଏ ମାଟିକୁ ଏ ଗାଁକୁ ଏ ଲୋକମାନଙ୍କୁ ସେବା ଦେଇଛନ୍ତି ଇଏ ଗାଁ ବିଷୟରେ କଣ ପଦେ କୁହନ୍ତୁ ଇଏ ଗାଁର ମୋ ପୂର୍ବରୁ ଜଣେ ସରପଞ୍ଚ ଥିଲେ ଆଜ୍ଞା ସେ ଭଲ କାମ କଲେ ନାହିଁ ଆଚ୍ଛା ତାଙ୍କୁ ବିଦା କରିଦେଇ ମୋତେ 17 ବର୍ଷ କାଳ ଏକକାଳୀନ ଏ ଅଞ୍ଚଳର ଲୋକେ ବଢି ଯାଇଛନ୍ତି ଆଉ ଏ ଅଞ୍ଚଳରେ ଯେତେ କାମ ହେଇଛି ସ୍କୁଲ କଲେଜ ବିଭିନ୍ନ ରାସ୍ତାଘାଟ ସବୁ ମୋ ଅମଳରେ ମୁଁ କରେଇଛି ଦୁଃଖୀ ରଖି ଏ ମାଟି ହଉଛି ଅଭିମନ୍ୟୁ ମାଟି ସାହିତ୍ୟ ମାଟି ଇଏ ସମସ୍ତେ ଯେତେ ଅଛନ୍ତି ଏମାନେ ସବୁ ଅଭିମନ୍ୟୁଙ୍କର ବଂଶଧର ଇଏ ସବୁ ଅଭିମନ୍ୟୁ ବଂଶୀୟ ଲୋକ ଆଉ ଗୋଟିଏ କଥା ଏ ଗାଁକୁ ମୁଁ ବୁଢ଼ା ହେଲିଣି ଏ ଗାଁରେ ମାଡ଼ ପୋଖରୀ ନଥାଏ ଇଏ ଗାଁରେ ଟିକେ ପାଟିଗୋଳ ହେଲେ ଭଦ୍ରଲୋକ ସାଙ୍ଗେ ସାଙ୍ଗେ ବସି ସମାଧାନ କରିବେ ଆଉ ମୋ ହିୟତଟା
ଏହା ତ ବିଲକୁଲ କଟିଗଲା। କେବଳ ନ୍ୟାୟ ନିଶାପ କାହାକୁ ଶାନ୍ତି ରଖିବା କାହା କଳି କରିବା ନ ହବା ଏଇ ହେଉଛି ମୋର କାମ। ଆଉ ଜଣେ ଭାଇ ସେଠି ଅଛନ୍ତି, ଭାଇ ମୋର ଏଇଠିକି ଆସିଲେ ନା କ'ଣ ଭାଇ ମୋର କୁହନ୍ତୁ ନା କ'ଣ ଭାଇ? ସତ୍ୟନାରାୟଣ ଜେନା। ଇଏ ଭାଇ ଟିକେ ଅଲଗା ଲାଗୁଛନ୍ତି, ହଁ ଭାରି ଚଞ୍ଚଳ ବି ଭାଇ। କ'ଣ କରନ୍ତି? ମୁଁ ଜଣେ କାରିଗର ଆଜ୍ଞା। କି କାରିଗର? ମେକାନିକାଲ। ଆଚ୍ଛା, ଆଉ କ'ଣ କରନ୍ତି? ମୁଁ ଜଣେ କଳାକାର। କଳାକାର ମାନେ ନାଚନ୍ତି ନା ଗାଆନ୍ତି? ନା ଅଭିନୟ କରେ। ଅଭିନୟ କରି ଦେଖେଇଲେ ନିବିଡ ଅରଣ୍ୟର ଝିଲ୍ଲି ଝଙ୍କାର ଭେଦ କରି ତୁମର ଆତ୍ମଚିତ୍କାର କାହାରି କର୍ଣ୍ଣଗୋଚର ହୋଇପାରିବ ନାହିଁ। ଅଞ୍ଜଳି ଆସ, ଗନ୍ଧ ମଦିରା ଭରା ବାସନ୍ତୀ ସନ୍ଧ୍ୟାରେ ମୋ ବକ୍ଷରେ ଧରା ଦିଅ। ଲୋ ବାପା, କି ଡାଇଲଗ! ଆଉ ଗୋଟେ ସାମାଜିକ ନାଟକରୁ ହଉ, ସିଦ୍ଧାନ୍ତ ପରିବର୍ତ୍ତନ କରି ନାଚାର ହୋଇ ଆଙ୍କି ଦେଇଥିଲ ଲକ୍ଷ୍ମଣର ଶକ୍ତ ତିନିଗାର ତୁମର ରୂପ ଜୀବନର ସୀମା ସରହଦ ଉପରେ ଆଉ ଘୋଷଣା କରିଥିଲ ନିଷିଦ୍ଧାଞ୍ଚଳ। ଆଉ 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 ଛୋଟିଆ ଛୋଟିଆ କହିଦେଉଛନ୍ତି ଲମ୍ବା କିରି ଗୋଟା। ଖଣ୍ଡ ବିଖଣ୍ଡିତ ଛିନ୍ନ ଭିନ୍ନ ବିକ୍ଷିପ୍ତ ଭାରତ ବର୍ଷ ମଧ୍ୟରେ ଏକ ଧର୍ମ ରାଜ୍ୟ ପ୍ରତିଷ୍ଠା କରିବା ହିଁ ତୋର ଶିବାର ଆଦର୍ଶ ମା। ମାଲୋ ବିଶ୍ୱଜନନୀ, ତୋର ବନ୍ଦନା ଶୁଣି ମୋ ଅନ୍ତର ତଳେ ଯେଉଁ ଶିହରଣ ଖେଳି ଯାଉଛି ସେଥିରେ ମୁଁ ମାଟିର ମଣିଷ ହେଇ ଦେବୀ ଦର୍ଶନର ଲାଳସା ଏଡ଼ି ଦେଇପାରୁନି ମା। ମୁଁ ଆଜି ହିନ୍ଦୁ ହୋଇ ହିନ୍ଦୁ ନୁହେଁ, ବିଧର୍ମୀ ମୁସଲମାନ। ଏଇଟା କୋଉ ରୋଲ ଥିଲା? ଏଇଟା କୁତବୁଦ୍ଦିନ ଥିଲା ଆଜ୍ଞା। ଆହା, କୁତବୁଦ୍ଦିନ ଆଇବା। ଆଉ ଶରଦୁ, ବର୍ତ୍ତମାନ ଘର କଥା ଆଡ଼ୁ ଯିବା, ପିଲା ଛୁଆ କେତେ? ପିଲା ଛୁଆ ଚାରି। କ'ଣ କ'ଣ ସବୁ? ପୁଅ କେତେ, ଝିଅ କେତେ? ଗୋଟିଏ ପୁଅ ଅଛି ଲେକ୍ଚରର। ଯାତ୍ରା ପାର୍ଟିକି ଯାଉଛ? ନା ନା ଯାଇନି। ଯଦି ଯେତେବେଳେ ଯାଉଥିଲ ବୁଢ଼ୀ ସେତେବେଳେ କ'ଣ କହୁଥିଲା? ଭଲ କହୁଥିଲା ନା ଖରାପ କହୁଥିଲା? ନା ନା ସେମିତି କିଛି ନଥିଲା। ନା ସେମିତି କିଛି ନାହିଁ, ଏବେ ବି ଆମେ ସେଇ କଳାକାର ହେଇକି ଅଛୁ। ମାଲୋ ମୁଁ କି ବିୟୋଗ କଲି, ହାତ ଧୋଇଲି ବୁଢ଼ିକି ମଲି, ଇଏ ତ କଥା ଆଉ। କେବେ ଏମିତି କହିନାହାନ୍ତି? ନା ନା ସେମିତି ହେଇନି ଆଜ୍ଞା, ହେଇନାହିଁ। ଆପଣଙ୍କ ଭଳି ବରିଷ୍ଠ କଳାକାରଙ୍କ ସହିତ ମିଶିଲୁ ଆଜ୍ଞା। ଆପଣ ସାମାଜିକ ନାଟକ, ପୌରାଣିକ ନାଟକ ଏସବୁ ଏଠି ସୁନ୍ଦର ଭାବରେ ଉପସ୍ଥାପନ କଲେ ଆଜ୍ଞା। ସାମାଜିକ, ପୌରାଣିକ, କାଳ୍ପନିକ, ଐତିହାସିକ ଏ ସମସ୍ତ କର ଗୋଟେ ଫେଣ୍ଟା ଫେଣ୍ଟି କଳାକୃତି। କେଡ଼େ ସୁନ୍ଦର ଶବ୍ଦ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ସେପଟେ ମଉସା ହାତଙ୍କୁ ବଢାଅ, ମୁଁ ଏପଟେ କଳାକାର ବଢ଼ଉଛି। ଯା ହଉ, ଇଏ ଗୁଆକୁ ସାଇତି ରଖିବେ, ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ବିଶିଷ୍ଟ ବରେଣ୍ୟ ସଦସ୍ୟ। ଚାଲ ଏବେ ଯିବା। ନନା ମା ମାନେ ଦାନ ନେଇ ଆସିଲେଣି, ଆଣ ମା ଆଣ ଦାନ ଆଣିକି ଆସ ଆସ। ମା ସାରଳା ମା ଲୋ ଆଣନା ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସାରଳା। ବୁଢ଼ିଲା ସୂରୁଜ ନନା, ବୁଢ଼ିଲା ସୂରୁଜ, ଆକାଶରେ ଦିଶିଲାଣି ନାଲିଆ ମୁରୁଜ, ଧୂଆଁ ଉଠିଲାଣି ନନା ହେଇଗଲା ସଞ୍ଜ, ଯିବା ପାଇଁ ନନା ଆମେ ହବା ଏବେ ସଜନ। ନା କୁଆଡେ ଯିବା? ସେଇଠିକି ଯିବା, ଅଭିମନ୍ୟୁଙ୍କ ପୀଠ ସେଇଠି ରହିବା, ବୁଝିଲ? ହଁ, ଯୋଉଠି ଅଭିମନ୍ୟୁଙ୍କର ମହାସମାଧି, ରୋଷେଇବାସ ବି ସେଇଠି ଅଛନ୍ତି, ସେଇଠି ରୋଷେଇବାସ କରିବା, ରାତିରେ ରହିବା ଆଜ୍ଞା। ବଡ଼ ସୁନ୍ଦର ଗାଁ ଯାଜପୁର ଜିଲ୍ଲାର ଏ ହରିପୁର ଆଜ୍ଞା। ଏ ଗାଁର ମଣିଷ ଯେତିକି ସୁନ୍ଦର, ଏ ଗାଁର ସଂସ୍କୃତି ପରମ୍ପରା ସେତିକି ସୁନ୍ଦର। ଗୋଟିଏ ପରେ ଗୋଟିଏ ଗାଁ ବୁଲିଲା ବେଳେ ଯେତେବେଳେ କୌଣସି ଗାଁକୁ ଛାଡ଼ି ଆସୁ ସେତେବେଳେ ଆମ ଦୁଇ ନନାଙ୍କର ଛାତି ଫାଟିଯାଏ, କିନ୍ତୁ ସମୟ କହେ ନାହିଁ, ଗୋଟିଏ ଗାଁ ନ ଛାଡ଼ିଲେ ଆଉ ଗୋଟିଏ ଗାଁରେ ପହଞ୍ଚିବ କେମିତି। ଆଜି ରାତିରେ ଏଇ ଗାଁରେ ରହିବୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ ଓଡ଼ିଶାର ଆଉ କେଉଁ ଗାଁରେ। ସେ ଯାଏଁ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।